ଶୁଣନ୍ତୁ, ଶାନ୍ତନୁ ମହାପାତ୍ର ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କ ଭଳିଆ ଗୋଟେ ବିଦ୍ୱାନ ଲୋକ ମିଳିବା ମୁସ୍କିଲ। ତାଙ୍କର ବିଶେଷତ୍ୱ ଥିଲା ସେ କଳାତ୍ମକ ଚଳଚ୍ଚିତ୍ର ଏବଂ କମର୍ସିଆଲ ଫିଲ୍ମ ଉଭୟ ଚଳଚ୍ଚିତ୍ରରେ ସେ ମ୍ୟୁଜିକ୍ ଦେଇଥିଲେ ଏବଂ ତାଙ୍କର ମୁଁ ଜାଣିବାରେ ସବୁଠୁ କମର୍ସିଆଲ ଗୀତ ହିଟ୍ ହେଉଛି ଜଗା ଭଳିଆ, ଯେଉଁଥିରେ ଥିଲା ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନ। ତା ଭଳିଆ କମର୍ସିଆଲ ଗୀତ ଭାବୁଛି ମାନେ ସେ ଟାଇମ୍ରେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ଗୀତ ରହୁଥିଲା ଏବଂ ସେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ଆଉ ତାଙ୍କ ବିୟୋଗରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତ ଗୋଟେ ବଡ଼ ବୁଦ୍ଧର ତାଙ୍କ ଲସ୍ ହେଲା। ତାଙ୍କ ଭଳିଆ ତାଙ୍କ ଜାଗା ପୂରଣ କରିବା ବହୁତ କ୍ଷତି ନାହିଁ। ସେ ବହୁତ ମଜାଳି ଲୋକ ଥିଲେ। ଶୁଣନ୍ତୁ, ସେ ବିନ୍ଦାସ ଥିଲେ, ସେ ସଫ୍ଟଲି କଥା କହୁଥିଲେ, ସେ ବିନ୍ଦାସ ମାନେ ବଡ଼ ପାଟିରେ କଥା କହୁଥିଲେ ଆଉ ତାଙ୍କ ସବୁ କଥାର ତାଙ୍କର ମିନିଂ ଥିଲା ଏବଂ ସେ ବହୁତ ମାନେ ଭଦ୍ର ଲୋକ ଥିଲେ। ତାଙ୍କ ଭଳିଆ ଲୋକ ମିଳିବା ମୁସ୍କିଲ।